ରାଜ୍ୟ କ୍ୟାବିନେଟ୍ ବୈଠକରେ କନ୍ଧମାଳ ଜିଲ୍ଲା ପାଇଁ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଅନୁମୋଦିତ ହେବା ପରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଅଧ୍ୟକ୍ଷତା କରିଥିବା ବେଳେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣମୋହନ ପାଣିଗ୍ରାହୀ, ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ଆଇନଜୀବୀ ଶେଖ ସାଦିକ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କ୍ୟାବିନେଟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଟିକାବାଲି ବ୍ଲକ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବ୍ଲକ ପାଇଁ ଦୁଇଟି ମେଗା ପ୍ରକଳ୍ପ ଘୋଷଣା ହୋଇଥିବା ବେଳେ ମୋଟ 185 କୋଟି 92 ଲକ୍ଷ ଟଙ୍କା। ଦେଖନ୍ତୁ, ଆଜି ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆଜି ସେ ଆମମାନଙ୍କର ଦୁଃଖ ବୁଝି ସାରିଛନ୍ତି। କନ୍ଧମାଳ ଜିଲ୍ଲାର ଯେଉଁଟା ଟିକାବାଲି ବ୍ଲକ ଏବଂ ବାଲିଗୁଡ଼ା ବ୍ଲକ ପାଇଁ ଯେଉଁଟା ମେଗା ଜଳ ପ୍ରକଳ୍ପ କରିଛନ୍ତି, ବିଶୁଦ୍ଧ ପାନୀୟ ଜଳ, ଯେଉଁଟାକି 2 କୋଟି 186 କୋଟି ଟଙ୍କା ସେ ମଞ୍ଜୁର କରିଛନ୍ତି, ଯାହାକି ଆମ ପାଇଁ ଏକ ବହୁତ ବଡ଼ ଜିନିଷ। ପାଣି ହିଁ ଜୀବନ, ପାଣି ବିନା ଆମେ କେହି ବଞ୍ଚିପାରିବା ନାହିଁ। ତ ଆଜି ଆମମାନଙ୍କର ଦୁଃଖ ବୁଝିଥିବାରୁ ମାନ୍ୟବର ମୁଖ୍ୟ କୃତଜ୍ଞତା ଜଣାଉଛୁ। ଏହା ଏକ ବହୁତ ବଡ଼ ଜିନିଷ, ଆଉ କେବେ ଏଭଳିଆ କେବେ ପଦକ୍ଷେପ କୌଣସି ସରକାର ନେଇନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କନ୍ଧମାଳ ଜିଲ୍ଲା ପାଇଁ, ବିଶେଷ କରିକି ୟା ପୂର୍ବରୁ ଆପଣ ଜାଣିଛନ୍ତି ବହୁତ ବଡ଼ ମେଡିକାଲ କଲେଜ ପାଇଁ ଆମକୁ ପଇସା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର କନ୍ଧମାଳ ପ୍ରତି ବିଶେଷ କରି ଆଗ୍ରହ ଅଛି, କାହିଁକି ସେ ସଦାସର୍ବା ଆଦିବାସୀ ହରିଜନ ଗିରିଜନ ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି, ଏବଂ ବିଶେଷ କରି ସେ ଟିକାବାଲି ବ୍ଲକକୁ ବି ଯାଇଛନ୍ତି, ବାଲିଗୁଡ଼ା ବ୍ଲକକୁ ବି ଆସିଛନ୍ତି, ବହୁତ ମାତ୍ରାରେ ସଭା ସମିତି ଏଠି କରିଛନ୍ତି, ଏଠିର ଲୋକଙ୍କର ଦୁଃଖ ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଆଜି ଯାହା 22ଟି ପ୍ରସ୍ତାବ ଆଜି ଗୃହୀତ ହୋଇଛି କ୍ୟାବିନେଟରେ, ସେ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ କନ୍ଧମାଳ ଜିଲ୍ଲାକୁ ସେ ଗୋଟେ ଭେଟି ଦେବା ପାଇଁ ଚାହିଁଲେ, ଏବଂ ବିଗତ ଦିନରେ ଆପଣମାନେ ଜାଣିଛନ୍ତି ଗୋଟେ ଭେଟି ଦେଇଛନ୍ତି ଯେ ଗୋଟେ ମେଡିକାଲ କଲେଜ, ଯୋଉଟାକି ଆମେ ସ୍ୱପ୍ନରେ ବି ଭାବିନଥିଲେ, ଏବଂ 1952 ମସିହାରୁ ରାଜେନ୍ଦ୍ର ନାରାୟଣ ସିଂହ ସମୟରୁ ବଲାଙ୍ଗୀରର ଯିଏ ରାଜା ସିଏ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ସେ ଏମ୍ପି ଯେତେବେଳେ ଥିଲେ ସେତେବେଳେଠୁ ଖୋର୍ଦ୍ଧା ବଲାଙ୍ଗୀର ଆମ ବାପା ଅଜାଙ୍କ ସମୟରେ ଶୁଣିବାକୁ ମିଳୁଛି ଏ ପର୍ଯ୍ୟନ୍ତ। ଯୋଉଟା କନ୍ଧମାଳ ଜିଲ୍ଲା ପାଇଁ ଆଜି ଅଛି ଟିକାବାଲି ବ୍ଲକର ଯୋଉ ଶୁଦ୍ଧ ପାଣି ଯୋଗାଯିବ, ଏବଂ ଆମର ବାଲିଗୁଡ଼ା ବ୍ଲକରେ ଯୋଉ ଯୋଗାଯିବ ତାର ପାଇଁ 186 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛୁ। କନ୍ଧମାଳ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପାନୀୟ ଜଳ ପ୍ରକଳ୍ପଟି ଅନୁମୋଦିତ ହେବା ପରେ ଟିକାବାଲି ବ୍ଲକର 139ଟି ଗାଁ ଓ ବାଲିଗୁଡ଼ା ବ୍ଲକର 200ଟି ଗାଁର ଲକ୍ଷାଧିକ ଜନସାଧାରଣ ଉପକୃତ ହେବେ। ଏ ନେଇ ସମ୍ମିଳନୀରେ କନ୍ଧମାଳ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ି ବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।